এই কাহিনীটি জীवन ପାଇଁ ବହୁତ ମଜାଳିଆ ହେବାକୁ ଯାଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କୁହାଯାଇଛି କଲେଜ କିମ୍ବା ଲାଇଫଷ୍ଟାଇଲରେ ଯେଉଁଥିବା ଲୋକମାନେ ଏହି କାରଣ ଶୁଣିବା ପରେ ମୁଁ ଭାବୁଛି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର, କାରଣ ଏହି କାହାଣୀ ଆଜି ଏମିତି ଏକ ଗୋଲ୍ଡେନ୍ ମେସେଜ ଦେବାକୁ ଯାଉଛି। କିଛି ପିଲା ଯେମିତି କଲେଜରେ 5 ବର୍ଷ ବର୍ବାଦ କଲା ପରେ ଶିଖିପାରିନାହାନ୍ତି। ଆଜି କାହାଣୀ ସହିତ ବହୁତ କିଛି ଶିଖିବାକୁ ମିଳିବ, ଏଥିପାଇଁ ଧ୍ୟାନର ସହ ଦେଖିବା ସହିତ ବୁଝିବା ପାଇଁ ଚେଷ୍ଟା କରିବେ। ବିଶାଲ ନାମକ ଜଣେ 30 ବର୍ଷର ବାଳକ ଦିଲ୍ଲୀ ଛୋଟ ବସଷ୍ଟାଣ୍ଡରୁ ଅଟୋ ଚଳାଉଥିଲା। ବାହାଘର 3 ବର୍ଷ ହୋଇସାରିଥିଲା। ତାର ଛୋଟ ଝିଅଟିଏ ମଧ୍ୟ ଥିଲା। ପରିବାରରେ ସେମାନେ 3 ଜଣ ରହୁଥିଲେ। ସେହି ଅଟୋ ଚଲାରୁ ଯାହା ପଇସା ମିଳୁଥିଲା ସେ ଘର ଚଳାଉଥିଲା। ସେ ସକାଳ 6ଟାରୁ ଉଠି ବସଷ୍ଟାଣ୍ଡ ଅଟୋ ଧରି ଚାଲି ଯାଉଥିଲା। ରାତି 10ଟା-11ଟାରେ ପୁଣି ଘରକୁ ଫେରୁଥିଲା। ଏମିତି କରି ସେ ଜୀବନ ବିତାଉଥିଲା। ଏମିତି ଗୋଟିଏ ଦିନ ଜଣେ ବ୍ୟକ୍ତିଙ୍କୁ ଦେଖିଲେ। ସେ ବୁଟ ସୁଟ୍, କୋଟ୍ ଏବଂ ଘଣ୍ଟା ପିନ୍ଧିଥିବା ବଡ଼ ବ୍ୟକ୍ତି ପରି ମନେ କଲା। ସେହି ବଡ଼ ବ୍ୟକ୍ତି ବିଶାଲ ଅଟୋ ନେବା ସମୟରେ ହାତ ଦେଖାଇଲା। ସେହି ବଡ଼ ବ୍ୟକ୍ତି କହିଲେ, ମୋତେ କିଛି ଦୂର ଆଗ ବାଟରେ ଛାଡ଼ିଦେବେ? ବିଶାଲ କହିଲା, ହଁ ମୁଁ ତୁମକୁ ଛାଡ଼ିଦେବି, କିନ୍ତୁ ସେଠାକୁ ଆପଣଙ୍କୁ ଯିବାକୁ ହେଲେ 40 ଟଙ୍କା ଲାଗିବ। ସେ ବ୍ୟକ୍ତି ଜଣକ କହିଲେ, କିଛି କଥା ନାହିଁ। ବଡ଼ ବ୍ୟକ୍ତି ଜଣକ କହିଲେ, ମୋ ଗାଡ଼ି ଖରାପ ହୋଇଯାଇଥିବାରୁ। ବିଶାଲ ଅଟୋ ଚଲାଉଥିଲା, କିନ୍ତୁ ତା'ର ଧ୍ୟାନ ସେହି ବ୍ୟକ୍ତିର ସୁଟ୍, ବୁଟ୍ ଓ ଘଣ୍ଟା ଉପରେ ନଜର ଥିଲା ଓ ସେ ଯିବା ପର୍ଯ୍ୟନ୍ତ ସେମିତି ଚାହିଁଲା। ବିଶାଲ ତା ପରଦିନ ଯେବେ ସେ ବ୍ୟକ୍ତିକୁ ଦେଖିଲେ, ଦେଖୁ ଦେଖୁ ଗାଡ଼ିକୁ ରଖିଦେଲା। ସେ କହିଲା, ସେହି ଜାଗାକୁ ଯାଉଛନ୍ତି କି? ପୁଣି ଗାଡ଼ିରେ ବସେଇଲେ ସେହି ଜାଗାରେ ନେଇକି ଛାଡ଼ିଦେଲେ। ଧୀରେ ଧୀରେ 2 ଜଣଙ୍କର ଜଣାଶୁଣା ହେଲା। ସେଦିନ ଅଟୋରେ ଏକାଠି ବସିଥିଲେ। ସେ ବ୍ୟକ୍ତି ପଚାରିଲେ, ଗୋଟିଏ ଦିନରେ କେତେ ଟଙ୍କା କମାଉଛନ୍ତି? ବିଶାଲ କହିଲା, ମୁଁ କିଛି ଖାଇବା ପାଇଁ କମାଇବା ହୋଇଥାଏ। ବିଶାଲ କହିଲା, ମୋ ସାର୍ ଆପଣ କ'ଣ କରୁଛନ୍ତି? ସେ ବ୍ୟକ୍ତି କହିଲେ, ମୁଁ ନୂଆ ଜଏନ୍ ହୋଇଛି, ଏହି ସାମ୍ନାବାଲା କମ୍ପାନୀର ମ୍ୟାନେଜର। ସେ ବ୍ୟକ୍ତି କହିଲା, ମୋର ଗାଡ଼ି ଖରାପ ହୋଇଯାଇଥିବାରୁ ରିପେୟାରିଂ କରିବାକୁ ଦେଇଛି, ସେଥିପାଇଁ ମୋତେ ଅଟୋରେ ଯିବାକୁ ପଡ଼ୁଛି। ବିଶାଲର କେବଳ ସୁଟ୍, କୋଟ୍, ଘଡ଼ି ଉପରେ ନଜର ଥାଏ। ଏହାକୁ ଦେଖିଲା ପରେ ବିଶାଲ ମନରେ ଦୁଃଖ, ଆଖିରେ ଲୁହ ଆସିଯାଉଥିଲା। ବିଶାଲ ଆଖିରେ ଲୁହର କାରଣ କ'ଣ ଥିଲା, ଏହାକୁ ପରେ ଜାଣିବେ। ଏମିତି ଜଣାଶୁଣା ହେଲା ପରେ ବିଶାଲ ପଚାରିଲା, ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି? ସେ ବ୍ୟକ୍ତି କହିଲା, ମୋ ଫ୍ୟାମିଲିରେ ମୋ ମା ଆଉ ମୁଁ ରହୁଛି। ସେ ବ୍ୟକ୍ତି କହିଲେ, ମୋ ବାପାଙ୍କ ମୃତ୍ୟୁ ହେବାର 1 ବର୍ଷ ବିତିଗଲାଣି। ମୁଁ ଘରର ସମସ୍ତ କାମ କରେ ଓ ଖାଇବା ପିଇବା ମୋ ଠାରୁ ହିଁ ଆରମ୍ଭ ହୋଇଥାଏ। ବିଶାଲ କହିଲା, ଆପଣ ତ କମ୍ପାନୀର ମ୍ୟାନେଜର, ଆପଣ କି କଥାକୁ ନେଇ ପୁଣି ଚିନ୍ତା କରୁଛନ୍ତି? ହଁ, ମୁଁ ଏହି କମ୍ପାନୀର ମୋର ନୂଆ ଜଏନିଂ ହୋଇଛି। ସେ ବ୍ୟକ୍ତି କହିଲେ, ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ବିଶାଲ କହିଲା, ମୋ ବାପାଙ୍କର 1.5 ବର୍ଷ ହେଲାଣି ମୃତ୍ୟୁ ହୋଇଗଲାଣି। ମୋର ଛୋଟ ଝିଅଟିଏ ଅଛି। ଦିନଭର ଅଟୋ ଚଳାଉଛି। ଏହି ମୋର ଦୈନନ୍ଦିନ ଜୀବନ, ଇନକମ୍ ସୋର୍ସ, ଆଉ କିଛି ନାହିଁ। ଏତିକି କହିବା ପରେ ବିଶାଲ ଆଖିରେ ଲୁହ ଆସିଗଲା। ଏମିତି ଜଣାଶୁଣା ହେବା ପରେ ଘନିଷ୍ଠ ବନ୍ଧୁ ଦୁହେଁ ସାଙ୍ଗ ହୋଇଗଲେ। ସେ ବ୍ୟକ୍ତି କହିଲେ, ଚାଲ କୋଉଠିକି ଚା ପିଇବା ଯିବା। 2 ଜଣ ଚା ପିଇବାକୁ ଗଲେ। ସେ ବ୍ୟକ୍ତି କହିଲେ, ତୁମକୁ ବହୁତ ଥର ଦେଖୁଛି, ଯେବେ ମୋ ସାଥିରେ ତୁମେ କଥାବାର୍ତ୍ତା କରୁଛ ଆଖିରେ ଲୁହ ଆସିଯାଉଛି। ଏହା ପଛର କାରଣ କ'ଣ? ମୁଁ ତୁମକୁ ବହୁତ ଥର ଭାବୁଛି, କିନ୍ତୁ କହିପାରୁନାହିଁ। ବିଶାଲ କହିଲା, ମୁଁ ଜାଣିଛି, ମୋ ବୟସଠାରୁ ତୁମର 3-4 ବର୍ଷ ହେବ। ମୁଁ ବି ଜାଣିଛି, ବହୁତ ଗରିବରେ ଦିନ ବିତେଇବାକୁ ପଡ଼ୁଥିଲା, କିନ୍ତୁ ମୁଁ ନିଜକୁ ହିଁ ପଚାରୁଥିଲି। ସେ ବ୍ୟକ୍ତି କହିଲା, ତୁମେ ନିଜକୁ କ'ଣ ପାଇଁ ପଚାରୁଛନ୍ତି? ବିଶାଲ କହିଲା, ଯେତେବେଳେ ମୋ ବାପା ଏକ ପୋଷ୍ଟ ଅଫିସରେ କାମ କରୁଥିଲେ ଏବଂ ସେଇଠି ପାର୍ଟ ଟାଇମ୍ ପେପର ବିକିବା କାମ ମଧ୍ୟ କରୁଥିଲେ। ଯେତେବେଳେ ମୁଁ ଘରକୁ ଆସୁଥିଲି, ଖେଳୁଥିଲି, ଡେଉଁଥିଲି, ଯେବେ ଇଚ୍ଛା ହେଉଥିଲା ସାଇକେଲ ନେଇକି କେବେ ଇଆଡ଼େ କେବେ ସିଆଡ଼େ ବୁଲିକି ଆସୁଥିଲି। ଯେ ବି କହୁଥିଲେ, ବିଶାଲ ପାଠ ପଢ଼ିବା ବହୁତ ଜରୁରୀ। ସେଇ କଥାକୁ ମୁଁ ହାଲୁକା ବୋଲି ଲାଗୁଥିଲା। ସମୟ ବିତିଗଲା। ଏମିତି ଏକ ଦିନ ବାହାଘର ହୋଇଗଲା। ଏମିତି ଏକ ଦିନ ପୁଣି ମା ଚାଲିଗଲେ। ଏମିତି ଏକ ଦିନ ପୁଣି ମଧ୍ୟ ବାପା ଚାଲିଗଲେ। ମୋର ଏହି ସମୟ ବର୍ବାଦୀ ଆଜି ନିଜେ ମୋତେ ଖାଇଦେଇଛି। ଆଜିର ଏହି ସମୟରେ ଏହି ପରିସ୍ଥିତିରେ ଅଛି। ଯଦି ସତ କଥା କହି ଆଖିରେ ଲୁହ ଆସିଯାଉଛି। ମୁଁ ସେହି ସମୟରେ ପାଠ ପଢ଼ିଥାନ୍ତି। ବହୁତ ଦୁଃଖ ଲାଗେ କେବେ କେବେ, କାଶ ମେ ପଢ଼ ଲିୟା ହୋତା, କାରଣ ସେହି ସମୟରେ ମୋ ବାପା ମୋ ପାଇଁ ବହୁତ ଭଲ ବୁଝାଉଥିଲେ, କିନ୍ତୁ ସେହି କଥା ଏବେ ଶୁଣିଲା ବେଳକୁ ବହୁତ କଷ୍ଟ ଆସୁଛି। ରାତି ସାରା ମୋତେ ନିଦ ଆସୁନଥିଲା। ମୁଁ ମୋ ଜୀବନ ସହ କ'ଣ କରୁଛି? ଏହି ସମୟକୁ ବର୍ବାଦ କରିସାରିଲା ପରେ ଆଉ ଥରେ କେବେ ମିଳିବ ନାହିଁ। ମୁଁ ଜାଣିଛି, ମୋତେ କେହି କହିବେ ନାହିଁ କି ଆଉ ଥରେ ପାଠ ପଢ଼, ଆଉ ଥରେ କଲେଜ ଯା, ତୁ ଯାଇକି ନଲେଜ ନେ, ପୁଣି ଥରେ ଶିଖି, କାରଣ ଏହି ସମୟ ଚାଲିଯାଇଛି। ମୋ ପାଖରେ କାନ୍ଦିବା ଆଉ ପସ୍ତେଇବା ଛଡ଼ା ଆଉ କିଛି ଅପସନ୍ ନାହିଁ। ଏହି କେତେଟା ଲୋକମାନେ କଥା ହେଉଥିଲେ, ମୁଁ ଚୁପଚାପ ଶୁଣୁଥିଲି। ବହୁତ ସାରା କମ୍ପାନୀ ଜବ୍ ପାଇଁ ଆପ୍ଲାଏ କଲି, ଜବ୍ ମିଳିଲା ନାହିଁ। ବର୍ତ୍ତମାନ ସମୟରେ ଲୋନ୍ ନେଇକି ଅଟୋ ଚଲେଇକି
दैनन्दिन जीवन अतिबाहित करुछि। मो जीवनर एही समयर जीवन बर्बाद करदेला। या छड़ा मोर कौनसी ऑप्शन नहीं। केबे केबे कांदुछि, बहुत सारा पछताइछि। समय बर्बाद करछि। एही समय मोर गोल्डन चांस थिला। आज मो पाखरे कौनसी ऑप्शन नहीं। से व्यक्ति कहले तुमे जानिछ पछताइबा कौनसी फायदा नहीं। मु जानिछि पिलादिनरु मो बापा नथिले। मु जेबे स्कूल रे पढुथिले मो पुणी कारपेटर दुकान रे काम करुथिले। जेतेबेले मते टाइम मिलुथुला मु दिन सारा रहिकी सेठारे काम करुथिले ओ जेतेबेले मो घर को आसे मु पाठ पढ़ारे लागि जाउथिले। मु बहुत गरीब थिले किंतु मो माँ को पाखरे रखुथिले ओ सदा सर्वदा सेवा करुथिले। मोर जॉब लाइक गला। मु आज बहुत भल सैलरी पैकेज मध्य मिलुछि। निजर जीवन ओ दैनन्दिन सुंदर भाव में चलुछि किंतु कौनसी फायदा नहीं तुमर भाविबा ना किछि करिबाको। विशाल बुझी पारला कि जीवन रे एमिति किछि समय थाए गोटे थर गला बेले दुई थर मिलिबो नहीं। एही कहानी रु आपण कौन शिक्षा को पाइले कमेंट करे निश्चित भाव में जणेबे। कारण आपण जदि ए बेले समय नष्ट करछंती आपण को लाइफ रे एमिति किछि मिलला बेले फल मिलि पारिबो। थैंक्स फॉर वाचिंग दिस वीडियो।